ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆଜି ଆମେ ଜାଣିବା ଯେ ଧୈର୍ଯ୍ୟ, ସକାରାତ୍ମକ ଚିନ୍ତାଧାରା, ନିଷ୍ଠା ଏହା କିପରି ଏକ ମଣିଷକୁ ସଫଳତାର ଚାବି ଦେଇଥାଏ, ତାହା ବିଷୟରେ ଆଜି ଆମେ ଜାଣିବା ଏକ ସୁନ୍ଦର ଗପ ଏବଂ କାହାଣୀ ମାଧ୍ୟମରେ। ଗୋଟିଏ ଗ୍ରାମରେ ଲକ୍ଷ୍ମଣ ନାମକ ଏକ ବ୍ୟକ୍ତି ରହୁଥିଲେ, ଯିଏ ନିଜ ଜୋତା ତିଆରି କରି ବିକ୍ରି କରୁଥିଲେ। ତାଙ୍କର ଏକ ଛୋଟ ପରିବାର ଥିଲା, ଯାହାକି ଦୁଇଟି ପିଲା ଏବଂ ତାଙ୍କ ପତ୍ନୀ ରହୁଥିଲେ। ଆୟର ଏକମାତ୍ର ଉତ୍ସ ହେଉଛି ଜୋତା ବିକ୍ରି କରିବା। ଏଥିରୁ ଯାହା ଟଙ୍କା ଆସିଲା, ଘର ଚଳାଇବା ପାଇଁ ସେ ଖର୍ଚ୍ଚ କରୁଥିଲେ। ଲକ୍ଷ୍ମଣ ରାତିରେ ଜୋତା ଏବଂ ଚପଲ ତିଆରି କରି ସକାଳେ ଜୋତା ବିକ୍ରି କରିବାକୁ ଯାଉଥିଲେ। ଯେତେବେଳେ ବି ସେ ସନ୍ଧ୍ୟାରେ ଘରକୁ ଆସୁଥିଲେ, ସେ ପିଲାମାନଙ୍କ ପାଇଁ କିଛି ନା କିଛି ଆଣୁଥିଲେ, ଯାହା ପିଲାମାନଙ୍କୁ ବହୁତ ଖୁସି କରୁଥିଲା। ଲକ୍ଷ୍ମଣ ତାଙ୍କର ଜୀବନରେ କୌଣସି ବଡ଼ ଲୋଭ ନଥିଲା। ସେ ଯାହା ପାଇଲେ ସେଥିରେ ଖୁସିରେ ରହୁଥିଲେ। ସେ ସର୍ବଦା ଏକ ସକାରାତ୍ମକ ଭାବରେ ବାସ କରୁଥିଲେ। ଦିନେ ଏହା ଘଟିଲା ଯେ ସବୁଥର ପରି ଲକ୍ଷ୍ମଣ ସେଦିନ ଶୀଘ୍ର ଉଠି ଜୋତା ବିକ୍ରି କରିବାକୁ ଗଲେ, କିନ୍ତୁ କେହି ତାଙ୍କ ଜୋତା କିଣିଲେ ନାହିଁ। ବୁଲାବୁଲି କରିବା ବେଳେ ସନ୍ଧ୍ୟା ହେଇଗଲା, କିନ୍ତୁ ଗୋଟିଏ ଜୋତା ବିକ୍ରି ହୁଏ ନାହିଁ, ଯେଉଁଥିପାଇଁ ସେ ନିରାଶ ହୋଇ ଘରକୁ ଫେରି ଆସିଲା। ଯେତେବେଳେ ଲକ୍ଷ୍ମଣ ଘରକୁ ଗଲେ, ତାଙ୍କ ପିଲାମାନେ କବାଟ ପାଖରେ ଠିଆ ହୋଇଥିଲେ। ବାପୁ ଆଜି ଆମ ପାଇଁ କ'ଣ ଆଣିଛନ୍ତି, ସେ ବିଷୟରେ କଥାବାର୍ତ୍ତା ହେଉଥିଲେ। ସେମାନେ ଲକ୍ଷ୍ମଣକୁ ଦେଖିବା ମାତ୍ରେ ପିଲାମାନଙ୍କୁ ଦୌଡ଼ି ଆସି ପଚାରିବାକୁ ଲାଗିଲେ। ସେମାନେ ତାଙ୍କ ବାପା ଲକ୍ଷ୍ମଣକୁ ଦେଖିବା ମାତ୍ରେ ପିଲାମାନେ ତାଙ୍କ ପାଖକୁ ଦୌଡ଼ି ଆସି ପଚାରିବା ଲାଗିଲେ, "ବାପୁ ଆମ ପାଇଁ କ'ଣ ଆଣିଛନ୍ତି?" ଲକ୍ଷ୍ମଣ କୁହନ୍ତି, "ମୁଁ କିଛି ଆଣିପାରିଲି ନାହିଁ। ମୁଁ ଆସନ୍ତାକାଲି ନିଶ୍ଚୟ ଭାବରେ ଆଣିବି।" ଏହା ଶୁଣି ପିଲାମାନେ ଦୁଃଖିତ ହୋଇ ଚୁପଚାପ ନିଜ କୋଠରୀକୁ ଚାଲିଯାଆନ୍ତି। ଏହି କର୍ମ ଅନେକ ଦିନ ପରି ଚାଲିଲା। ପ୍ରତିଦିନ ଲକ୍ଷ୍ମଣ ନିରାଶ ହୋଇ ଘରକୁ ଫେରି ଆସୁଥିଲେ। ଦିନେ ତାଙ୍କ ଦୁଃଖ ଦେଖି ତାଙ୍କ ପତ୍ନୀ ପଚାରନ୍ତି, "କ'ଣ ହେଲା?" ତାପରେ ଲକ୍ଷ୍ମଣ ଏକ ବଶୀଭୂତ ସ୍ୱରରେ କହିଲେ, "ମୁଁ ଅନେକ ଦିନ ଧରି ଜୋତା ବିକ୍ରି କରିବାକୁ ଯାଉଛି, କିନ୍ତୁ ମୁଁ ଜାଣେ ନାହିଁ କାହିଁକି ସେଗୁଡ଼ିକ ବିକ୍ରି ହେଉନାହିଁ।" ଏହା ଶୁଣି ତାଙ୍କ ପତ୍ନୀ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, "ବ୍ୟସ୍ତ ହୁଅ ନାହିଁ। ଆସନ୍ତାକାଲି ଏଗୁଡ଼ିକ ବିକ୍ରି ହେବ। ବର୍ତ୍ତମାନ ତୁମର ଖାଦ୍ୟ ଖାଅ।" ଲକ୍ଷ୍ମଣ ଆହୁରି ମଧ୍ୟ ଭାବନ୍ତି ଯେ ଆସନ୍ତାକାଲି ନୂଆ ସକାଳ ଶୁଭ ହେବ ଏବଂ ତାଙ୍କର ଆଶା ପୂରଣ ହେବ। ଏହା ଭାବି ସେ ଜୋତା ତିଆରି କରିବାକୁ ଆରମ୍ଭ କରନ୍ତି। ଏହାପରେ ସେ ଶୋଇବାକୁ ଯାଆନ୍ତି। ପରଦିନ ଲକ୍ଷ୍ମଣ ଶୀଘ୍ର ଉଠନ୍ତି ଏବଂ ଜୋତା ବଣ୍ଟନ କରିବାକୁ ଚାଲନ୍ତି, କିନ୍ତୁ ପୁଣି ଥରେ ସମାନ ଘଟଣା ଘଟେ। ଜୋତା ବିକ୍ରି ହୁଏ ନାହିଁ। ପୁନର୍ବାର ସେ ଖାଲି ହାତରେ ଘରକୁ ଆସନ୍ତି ଏବଂ ପ୍ରତ୍ୟେକ ଦିନ ପରି ଲକ୍ଷ୍ମଣକୁ ଦେଖି ପିଲାମାନେ ଦୌଡ଼ି ଆସନ୍ତି, ପଚାରନ୍ତି, "ବାବୁ ଆମ ପାଇଁ କ'ଣ ଆଣିଛନ୍ତି?" ଲକ୍ଷ୍ମଣ ପିଲାମାନଙ୍କୁ ଅନାଇ କୁହନ୍ତି, "ପୁଅ, ଆଜି ମୁଁ ପୁଣି ଭୁଲିଗଲି। ଆସନ୍ତାକାଲି ମୁଁ ନିଶ୍ଚୟ କିଛି ଆଣିବି।" ଏହା ଶୁଣି ପିଲାମାନେ ପୁଣି ନିରାଶ ହୁଅନ୍ତି, ଆଉ କିଛି ନ କହି ଫେରିଯାଆନ୍ତି। ଲକ୍ଷ୍ମଣ ଭାବନ୍ତି, ମୁଁ ତିଆରି କରୁଥିବା ଜୋତା କାହିଁକି କେହି କ୍ରୟ କରୁନାହାନ୍ତି? ଆସନ୍ତାକାଲି ମୁଁ ଅନ୍ୟ ସ୍ଥାନକୁ ଯାଇ ଜୋତା ବିକ୍ରି କରି ଫେରି ଆସିବି। ଲକ୍ଷ୍ମଣ ରାତିରେ ଜୋତା ତିଆରି କରି ସକାଳେ ବାଣ୍ଟିବାକୁ ଯାଆନ୍ତି। ଲକ୍ଷ୍ମଣ ପ୍ରତିଦିନ ଜୋତା ବଣ୍ଟନ କରିବାକୁ ଯାଉଥିଲେ, କିନ୍ତୁ ଖାଲି ହାତରେ ଫେରି ଆସୁଥିଲେ। ଏହିପରି ଏକ ମାସ ବିତିଗଲା ଏବଂ ଦୀପାବଳି ସମୟ ଆସିଗଲା। ତାଙ୍କ ପତ୍ନୀ କୁହନ୍ତି, "ଦିୱାଲି ବା ଦୀପାବଳି ପାଇଁ ଦିନ ଭିତରେ ଏକ ଦିନ ବାକି ଅଛି ଏବଂ ଘରେ ଗୋଟିଏ ଟଙ୍କା ନାହିଁ।" ଲକ୍ଷ୍ମଣ କୁହନ୍ତି, "ବ୍ୟସ୍ତ ହୁଅ ନାହିଁ। ଯଦିଓ ଆଜି କିଛି କରା ନଯାଏ, ହୁଏତ ଆସନ୍ତାକାଲି ସକାଳେ ଶୁଭ ହେବ। ବୋଧେ ହୁଏ ଆସନ୍ତାକାଲି କିଛି ବିକ୍ରି ହୋଇପାରେ।" ପୁନର୍ବାର ତାଙ୍କ ମନରେ ଆସନ୍ତାକାଲିର ଆଶା ସହିତ ଜୋତା ତିଆରି କରିବା ପାଇଁ ଆରମ୍ଭ କଲେ। ତିଆରି କରିବା ସମୟରେ ସେ ଭାବିଲେ, ଯଦି ମୁଁ ଜୋତାର ଡିଜାଇନ୍ କିଛି ନୂଆ କରେ, ହୁଏତ ଜୋତା ବିକ୍ରି ହୋଇଯିବ। ଏହା ସହିତ ସେ ଜୋତା ତିଆରି କରିବାକୁ ଆରମ୍ଭ କଲେ। ସେଦିନ ରାତିରେ ଜୋତାକୁ ପୁନଃ ନିର୍ମାଣ କରି ସକାଳେ ପୁନର୍ବାର ବିକ୍ରି କରିବାକୁ ବାହାରି ଯାଆନ୍ତି ଏବଂ ତୁମେ କ୍ୱଚିତ ବିଶ୍ୱାସ କରିବାକୁ ସମର୍ଥ ହେବ ଯେ ସେହିଦିନ ସକାଳୁ ଉଠି ଅପରାହ୍ନ ପର୍ଯ୍ୟନ୍ତ ସେମାନଙ୍କର ଜୋତା ବିକ୍ରି ହୁଏ। ତାଙ୍କ ଖୁସିର କୌଣସି ସୀମା ରହିଲା ନାହିଁ। ସେ ନିଜ ପିଲା ଏବଂ ପତ୍ନୀଙ୍କ ପାଇଁ ବଜାରରେ ନୂଆ ପୋଷାକ କିଣନ୍ତି। ସେ ଘରକୁ ଯିବା ମାତ୍ରେ ସେ ନିଜ ପିଲା ଓ ପତ୍ନୀକୁ ଉପହାର ଦିଅନ୍ତି, ଯାହା ଦେଖି ଉଭୟ ପିଲା ଏବଂ ସ୍ତ୍ରୀ ଖୁସି ହୁଅନ୍ତି। ଉପହାର ଦେବାବେଳେ ଲକ୍ଷ୍ମଣ ତାଙ୍କ ପତ୍ନୀକୁ କହିଥିଲେ ଯେ ଆଜି ସମସ୍ତ ଜୋତା ବିକ୍ରି ହୋଇଛି ଏବଂ କିଛି ବ୍ୟବସାୟୀ ମଧ୍ୟ ଆଉ ଏକ ଜୋତା ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଶୁଣି ତାଙ୍କ ପତ୍ନୀ ଖୁସି ହୁଅନ୍ତି ଏବଂ କୁହନ୍ତି, "ମୁଁ ଆପଣଙ୍କୁ କହିଥିଲି ନା, ବ୍ୟସ୍ତ ହୁଅନ୍ତୁ ନାହିଁ, ନିଶ୍ଚୟ ଭାବରେ କିଛି ଭଲ ଘଟିବ।" ଏବଂ ଏହିପରି ତାଙ୍କର ଜୀବନଯାପନ କରି ଚାଲିଥିଲେ। ଏହି କାହାଣୀ ଦର୍ଶାଇଥାଏ ଯେ ଲକ୍ଷ୍ମଣ କଠିନ ପରିଶ୍ରମ ଏବଂ ନିଷ୍ଠା ଏବଂ ସକାରାତ୍ମକ ଚିନ୍ତାଧାରା ତାଙ୍କ ସଫଳତାର ଚାବି ହୋଇଗଲା, ଯେଉଁଥିରେ ଧୈର୍ଯ୍ୟ ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ କୁହାଯାଏ, ଧୈର୍ଯ୍ୟର ଫଳ ସବୁବେଳେ ମିଠା। ତେଣୁ ଆମେ କଦାପି ଅସୁବିଧାର ଦୂରେଇ ରହିବା ଉଚିତ ନୁହେଁ, କିନ୍ତୁ ଆମେ ଏଥିରୁ କିପରି ମୁକ୍ତି ପାଇବା ସେ ବିଷୟରେ ଚିନ୍ତା କରିବା ଉଚିତ ଅଟେ। ପ୍ରତିକୂଳତା ସୂର୍ଯ୍ୟ ଏବଂ ଛାଇ ପରି ଜୀବନରେ ଆସେ। ଆମେ କେବଳ ସକାରାତ୍ମକତା, ଆତ୍ମବିଶ୍ୱାସ ଏବଂ ଏକ ଆଶାବାଦୀ ମାନସିକତା ସହିତ କଠିନ ପରିଶ୍ରମର ସାମ୍ନା କରିବା ପଡ଼ିବ। ଜୀବନରେ ଏହା ହୋଇପାରେ ଯେ ବାରମ୍ବାର ଅନ୍ଧକାର ଅଛି, ତଥାପି ଆଶାର ଯଥେଷ୍ଟ କିରଣ ଅଛି, ଯାହା ସକାଳେ ଦେଖାଯାଏ, ଯାହା ଜୀବନକୁ ସବୁଦିନ ପାଇଁ ଆଲୋକିତ ପୂର୍ଣ୍ଣ କରିଥାଏ।